ନମସ୍କାର, ନିରୁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କରିବା +2 ସେକେଣ୍ଡ ଇୟର୍, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଏଇ ବହିଟା ପଢ଼ିବା ପାଇଁ ବାଧ୍ୟତାମୂଳକ। ସାହିତ୍ୟ ଦୀପ୍ତିର ଚାପ୍ଟର 12, ସତ୍ୟମେବ ଜୟତେ, ଲେଖିଛନ୍ତି ଗୋବିନ୍ଦ ତ୍ରିପାଠୀ। ତ ଏହାର ପ୍ରଶ୍ନ ଉତ୍ତର ଆଜି କରିବା। ଠିକ୍ ଅଛି, ଚାଲନ୍ତୁ ସତ୍ୟମେବ ଜୟତେର ପ୍ରଶ୍ନ ଉତ୍ତର କରିବା। ତ ଇଏ ହେଉଛି ନମୁନା ପ୍ରଶ୍ନାବଳୀ, ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ତ ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖିବ। ଏଠି ଚାରୋଟି ଦେଇଦେଇଛି ଉତ୍ତର, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବ। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚେନ୍, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ତାହେଲେ କାହାର ପରାଜୟ ବୁଝିବାକୁ ହେବ? ଅପସନ୍ ଘ, ମିଥ୍ୟାର। 2 ନମ୍ବର କ୍ୱେଶ୍ଚେନ୍, ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ କ ହେଉଛି ବିଜ୍ଞାନ ଶାସ୍ତ୍ର। 3 ନମ୍ବର କ୍ୱେଶ୍ଚେନ୍ କହିଛି, ବିନବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ଅପସନ୍ କ, ଘୋଡ଼ା ଗାଡ଼ିରେ, ଶଗଡ଼ ଗାଡ଼ିରେ, ପଦବ୍ରଜରେ, ରେଳଗାଡ଼ିରେ। ତାହେଲେ ଅପସନ୍ ଗ ହେଉଛି ପଦବ୍ରଜରେ। 4 ନମ୍ବର କ୍ୱେଶ୍ଚେନ୍, ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ଅପସନ୍ ସମ୍ମୋହନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ। ତାହେଲେ ଅପସନ୍ ଖ ହେଉଛି ଆକର୍ଷଣୀ। 5 ନମ୍ବର କ୍ୱେଶ୍ଚେନ୍, କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବ ନାହିଁ। ଅପସନ୍ ଷଡେନ୍ଦ୍ରିୟ, ଷଡ଼ଦର୍ଶନ, ଷଡ଼ରିପୁ, ଷଡ଼ଭୁଜ। ତାହେଲେ ଅପସନ୍ କ ହେଉଛି ଷଡ଼ ଇନ୍ଦ୍ରିୟ। 6 ନମ୍ବର କ୍ୱେଶ୍ଚେନ୍, ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ଅପସନ୍ ସ୍ଥୂଳ ସତ୍ୟ, ସୂକ୍ଷ୍ମ ସତ୍ୟ, ସ୍ଥୂଳ ମିଥ୍ୟା, ସୂକ୍ଷ୍ମ ମିଥ୍ୟା। ତାହେଲେ ସୂକ୍ଷ୍ମ ମିଥ୍ୟା। ଅପସନ୍ ଘ ହେଉଛି ସୂକ୍ଷ୍ମ ମିଥ୍ୟା। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚେନ୍, ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ଅପସନ୍ ସଂଘବଦ୍ଧ ଦଳ ଯୋଗୁଁ, ପ୍ରଗତି ସଭ୍ୟତାର ସ୍ପର୍ଶ ଯୋଗୁଁ, ଅତ୍ୟଧିକ ବଳ ଯୋଗୁଁ, ଅଧିକ ଟଙ୍କା ଯୋଗୁଁ। ତାହେଲେ ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। ଅପସନ୍ ଖ ହେଉଛି ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। 8 ନମ୍ବର କ୍ୱେଶ୍ଚେନ୍, ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? ତାହେଲେ 5, 15, 10, 20। ତାହେଲେ ଅପସନ୍ ଖ ହେଉଛି 15। 15ଟି ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା। 9 ନମ୍ବର କ୍ୱେଶ୍ଚେନ୍, ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢଙ୍ଗ ବୋଲି କହିଛନ୍ତି? ଅପସନ୍ ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଚର୍ଚ୍ଚିଲ, ମହାତ୍ମା ଗାନ୍ଧୀ। ଅପସନ୍ ଗ ହେଉଛି ଚର୍ଚ୍ଚିଲ। ଠିକ୍ ଅଛି। ତାହେଲେ 10 ନମ୍ବର କ୍ୱେଶ୍ଚେନ୍, କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଅପସନ୍ ଚିନି, ଗୁଡ଼, ନବାତ, ସାକର। ତାହେଲେ କ'ଣ ଦେଇ? ଚିନି ଦେଇ। ମାନେ କୁଇନାଇନ୍ ଉପରେ ଚିନିର ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ। 11 ନମ୍ବର କ୍ୱେଶ୍ଚେନ୍, ମା ବ୍ରୁୟାତ ସତ୍ୟମ ପ୍ରିୟମ ବୋଲି କିଏ କହିଛନ୍ତି? ଅପସନ୍ ଗୁରୁଜନମାନେ, ଦେବତାମାନେ, ପଣ୍ଡିତମାନେ, ମୁନି ଋଷିମାନେ। ଅପସନ୍ ଘ ହେଉଛି ମୁନି ଋଷିମାନେ। 12 ନମ୍ବର କ୍ୱେଶ୍ଚେନ୍, ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କହିଛନ୍ତି? ତାହେଲେ ଅପସନ୍ ପାଟି କରିବା, ମାଡ଼ ମାରିବା, ଭୋଟ ଦେବା, ଲେଖାଲେଖି କରିବା। ଅପସନ୍ କ ହେଉଛି ପାଟି କରିବା। 13 ନମ୍ବର କ୍ୱେଶ୍ଚେନ୍, ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ଆତ, ପର୍ବତ, ଫୁଟବଲ, ବନ୍ଧ। ତାହେଲେ ଅପସନ୍ ଗ ହେଉଛି ପର୍ବତ। 14 ନମ୍ବର କ୍ୱେଶ୍ଚେନ୍, ତୁମର କଥାରେ ସହି ମାରିଦେଲେ। ତୁମର କଥାରେ ସହି ମାରିଦେଲେ। ଏଠାରେ ସହି ମାନେ କ'ଣ? ଅପସନ୍ ଶୁଣିବା, ହଁ, ନାହିଁ, ନ ଶୁଣିବା। ସହି ମାନେ ହଁ। ଅପସନ୍ ଖ ହେଉଛି ସହି ମାନେ ହଁ। 15 ନମ୍ବର କ୍ୱେଶ୍ଚେନ୍, ପୁଞ୍ଜୀଭୂତ ଅଶାନ୍ତି ଅସନ୍ତୋଷରୁ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ମାଡ଼ପିଟ, ହଟ୍ଟଗୋଳ, ବିଶ୍ୱଯୁଦ୍ଧ ଆଉ ଗୃହଯୁଦ୍ଧ। ତାହେଲେ ବିଶ୍ୱଯୁଦ୍ଧ, ଅପସନ୍ ଗ ହେଉଛି ବିଶ୍ୱଯୁଦ୍ଧ। ଠିକ୍ ଅଛି, ତାହେଲେ କ ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଖ ନମ୍ବର ପ୍ରଶ୍ନ ଉତ୍ତର। ଏ ହେଉଛି କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚନ୍, ଆମର ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟି ପ୍ରବଳ ବିଜୟ? ସମାଜ ନୀତିରେ। ରାଜନୀତି, ଧର୍ମନୀତି ଓ ସମାଜ ନୀତିରେ। ନମ୍ବର କ୍ୱେଶ୍ଚନ୍, ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହେଉଛି? ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ ପଦାର୍ଥ ପୃଥିବୀ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। 3 ନମ୍ବର କ୍ୱେଶ୍ଚନ୍, ବୁଦ୍ଧିର ମାରପେ ଦ୍ୱାରା କ'ଣ ହୁଏ? ବୁଦ୍ଧିରେ ମାରପ ସତ୍ୟର ଛଳନା ପରି ମିଥ୍ୟାର ପ୍ରୟୋଗ ହେଉଛି। 4 ନମ୍ବର କ୍ୱେଶ୍ଚନ୍, ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲା? ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ ମୁଣ୍ଡଟା କରି ସିଧାସଳଖ ଥାନାରେ ପହଞ୍ଚୁଥିଲା। ମୁଣ୍ଡଟାକୁ ଧରି ସେମାନେ ସିଧାସଳଖ ଥାନାରେ ପହଞ୍ଚୁଥିଲେ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ୍, ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର ଲାଠି ଚାଳନା କରନ୍ତି। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ୍, ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ଆଗେ ଗାତ ମଣିଷ ଗୁଡ଼ାକ ବଳ ଯାହାର ମୂଲକ ତାହାର ନୀତି ଧରି ଆଗକୁ ଚାଲୁଥିଲେ। 7 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ବୈଜ୍ଞାନିକ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି। 8 ନମ୍ବର କ୍ୱେଶ୍ଚନ୍, ଗରି ଡେସ୍ ଡିମୋନା କାହାର ଦେଶ ଦେଶାନ୍ତର କଥାକୁ ଭୁଲି ନିଜକୁ ସମର୍ଥି ଦେଲା? ଅଥେଲର। ଗରି ଡେସ୍ ଡିମାନ ଅଥେଲର ଦେଶ ଦେଶାନ୍ତର କଥାକୁ ଭୁଲି ନିଜକୁ ସମର୍ପି ଦେଲା। 9 ନମ୍ବର କ୍ୱେଶ୍ଚନ୍, କେବଳ ଶରୀର ହିଂସା ହିଂସା ହୁଏନି, କଥା ଓ ଭାବନାରେ ହିଂସା ମଧ୍ୟ ହିଂସା, ଏକଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ଯେ କେବଳ ଶରୀର ହିଂସା ହିଂସା ହୁଏନି, ଆମର କଥା ଭାବନା ବି ହିଂସା। 10 ନମ୍ବର କ୍ୱେଶ୍ଚନ୍, ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ଦେହର। ବୁଦ୍ଧି ମନର ଜୋର ମଧ୍ୟରୁ ଦେହର ଜୋର ମଧ୍ୟ ଅଧିକ। ଠିକ୍ ଅଛି, ତାହେଲେ ଗ ନମ୍ବର କ୍ୱେଶ୍ଚନ୍, ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, 2ଟି ବାକ୍ୟରେ ଉତ୍ତର ଲେଖ। ଏ ହେଉଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ତୁମେ 2ଟି ବାକ୍ୟରେ ଉତ୍ତର ଲେଖିବ। ତ ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ନମ୍ବର ଆଉ ଉତ୍ତର ପାଇଁ ରହିଛି 1 ନମ୍ବର। ଠିକ୍ ଅଛି, ତାହେଲେ ସତ୍ୟମେବ ଜୟଦେର ଲେଖକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ତାହେଲେ ଗୋବିନ୍ଦ ତ୍ରିପାଠୀ 1 ନମ୍ବର କ୍ୱେଶ୍ଚନ୍ କହିଲା, ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି? ତାଙ୍କର 2ଟି ଜନପ୍ରିୟ ପ୍ରବନ୍ଧର ନାଁ ଲେଖ। ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ନମ୍ବର ସୂଚନାରେ। ତ ଏଠି ପ୍ରବନ୍ଧ ହେଉଛି ସତ୍ୟମେବ ଜୟଦେ, ଲେଖକ ଗୋବିନ୍ଦ ତ୍ରିପାଠୀ। ତାହେଲେ ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି? ଗୋବିନ୍ଦ ତ୍ରିପାଠୀ ରମ୍ୟ ରଚନା ବା ବ୍ୟକ୍ତିନିଷ୍ଠ ପ୍ରବନ୍ଧ ଲେଖନ୍ତି। ବିଟୁଆ ଓ ଛୋଟ କଥାଟିଏ ହେଉଛି ତାଙ୍କର 2ଟି ଜନପ୍ରିୟ ପ୍ରବନ୍ଧ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ କହିଲା, ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି? ପ୍ରବନ୍ଧ ସତ୍ୟମେବ ଜୟଦେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଅସତ୍ୟ ବୋଲି କବି କହିଛନ୍ତି, ଲେଖକ କହିଛନ୍ତି, କାରଣ ଲେଖକଙ୍କ ଅଙ୍କ ଓ ବିଜ୍ଞାନ ଶାସ୍ତ୍ର ଅନୁସାରେ ଏହା କହିଛନ୍ତି। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚନ୍, ପୃଥିବୀ ଉପରେ ପଡ଼ିବା ଜିନିଷର ମଧ୍ୟ ଗୋଟିଏ ଆକର୍ଷଣ ଶକ୍ତି ଅଛି, ଯାହାର ଅର୍ଥ କ'ଣ? ପ୍ରବନ୍ଧ ସତ୍ୟମେବ ଜୟଦେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ତ ପୃଥିବୀ ଉପରେ ପଡ଼ିଥିବା ଜିନିଷ ମଧ୍ୟ ଗୋଟିଏ ଆକର୍ଷଣ ଶକ୍ତି ଅଛି, କାରଣ ତା ଉପରେ ଯାହା ସବୁ ଅଛି ସେଗୁଡ଼ାକ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ମାନେ ପୃଥିବୀ ଉପରେ ଯାହା ସବୁ ବି ଜିନିଷ ଅଛି ସେଗୁଡ଼ିକ ପୃଥିବୀ ଟାଣିବାକୁ ଚେଷ୍ଟା କରୁଛି। 4 ନମ୍ବର କ୍ୱେଶ୍ଚନ୍, ଗଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଗଡ଼ ମାଟି ଭିତରେ ପଶିଯାଇଥାନ୍ତା, କାରଣ ପୃଥିବୀ ବା ମାଟିର ଏକ ଆକର୍ଷଣ ଶକ୍ତି ଅଛି। ଯେବେ ମାଟିର ଶକ୍ତି ଆମଠାରୁ ବେଶୀ ହୋଇଯାଇଥାନ୍ତା, ତାହେଲେ ଗଡ଼ ଭିତରେ ମାଟି ପଶିଯାଆନ୍ତା, ଗଡ଼ ମାଟି ଭିତରେ ପଶିଯାଆନ୍ତା। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚେନ୍, କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ପ୍ରାବନ୍ଧ ହେଉଛି ସତ୍ୟମେବ ଜୟଦେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। କେଉଁଠି ବାସ୍ତବ ଉଦ୍ଦେଶ୍ୟରେ ପ୍ରସଙ୍ଗ? ଯେଉଁଠି ସତ୍ୟ ଦେହସୁହା ହୁଏନି, ସେଇଠି ବାସ୍ତବ ଉଦ୍ଦେଶ୍ୟରେ ପ୍ରସଙ୍ଗ ଆସିଥାଏ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚେନ୍, ପାଟି କରିବା ଲୋକ ବେଶୀ କାହା ହାତରେ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ପାଟି କରିବାର ଲୋକ ବେଶୀ ଯେଉଁଠି, ସରକାର ଯାହା ହାତରେ, ପାଟି କରିବା ଲୋକ ବେଶୀ ତାହା ହାତରେ। ଧବଲି ଠକ କହିଲେ କ'ଣ ବୁଝ? 7 ନମ୍ବର କ୍ୱେଶ୍ଚେନ୍, ଧବଲି ଠକ କହିଲେ କ'ଣ ବୁଝ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଧବଲି ଠକ କହିଲେ ଭଦ୍ରଲୋକର ମୁଖାରେ ଠକୁଥିବା ବ୍ୟକ୍ତିଙ୍କୁ ଧବଲି ଠକ କୁହାଯାଏ। 8 ନମ୍ବର କ୍ୱେଶ୍ଚେନ୍, ଚା ପଣି ଓ ଦ ବାଣୀ ରହିଲେ ଲୋକଙ୍କ ମନ ହୃଦୟରେ କ'ଣ ହେବ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଚା ପଣି ଓ ଦ ପାଣି ରହିଲେ ଲୋକଙ୍କ ମନ ଓ ହୃଦୟ ଅଶାନ୍ତି ଓ ଅସନ୍ତୋଷ ବରାବର ରହିବ। ଠିକ୍ ଅଛି। ତାହେଲେ କ ଖ ଗ ର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଘ ନମ୍ବର ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଯଦି ଆପଣମାନଙ୍କର ଲଙ୍ଗ୍ କ୍ୱେଶ୍ଚେନ୍ ଦରକାର, ତାହେଲେ କମେଣ୍ଟ ବକ୍ସରେ ଲଙ୍ଗ୍ କ୍ୱେଶ୍ଚେନ୍ ଯଦି ଦରକାର, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଲଙ୍ଗ୍ କ୍ୱେଶ୍ଚେନ୍ ମଧ୍ୟ ନେଇ ଆସିବି। ତ ଆଜିର ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିବି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।